ଆଜି ଆମ ଭାତରାକ ଟିକେ ଯାଉ ହେଇଯାଇଥିଲା ତ ଭଲସେ ଖାଇ ବି ହେଉନଥିଲା। ମୋ ବୋଉ କହିଲା ଯେ ଆସି ଭାତରେ କ୍ଷୀରି ବନେଇଦେବୁ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ଆମେ ଘିଅ ନେବା, ସେଥିରେ ଆମେ କାଜୁ, କିସମିସ୍, ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ବେଳକୁ ତାକୁ ଆମେ କାଢ଼ି ନେବା। ପୁଣି ସେଇ କଢ଼େଇଟା ନେବା, ସେଇ କଢ଼େଇରେ ଆମେ କିଛି ଘିଅ ଦେଇକି ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଯେତେବେଳେ ଟିକେ ଲାଲ ହେଇ ଆସିବ ସେତେବେଳେ ଆମେ ପାଣି ଦେଇଦେବା। ପାଣି ଦେଖିବା ଯେତେବେଳେ ଟିକେ ଫୁଟି ଆସିବ ସେତେବେଳେ ଆମେ ଯେଉଁ ଅରୁଆ ଭାତ ରଖିଥିବା ସେଇ ଅରୁଆ ଭାତକୁ ସେଥିରେ ଦେଇଦେବା। ଏବେ ଭାତକୁ ଆମେ ଟିକେ ଚଲେଇଦେବା, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ପୁଣି ଥରେ ଟିକେ ତାକୁ ଆମେ ଚଲେଇଦେବା। ଦେନ୍ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲେ ସେଇ ଡ୍ରାଏ ଫ୍ରୁଟ୍ସକୁ ଆମେ ଏଥରକ ଏଇଥିରେ ପକାଇଦେବା। ଦେନ୍ ପୁଣି ଟିକେ ଚଲେଇଦେବା। ଆପଣ ଟିକେ ଚଲେଇ ଚଲେଇ ଦେଉଥିବେ ଯେମିତିକି ତଳେ ଭାତରାକ ନ ଲାଗିଯାଉ। ଭାତ ଲାଗିଗଲେ ଭଲ ଲାଗିବନି, ସେଥିପାଇଁ ମଝିରେ ମଝିରେ ଚଲେଇ ଦେଉଥିବା। ଦେଖନ୍ତୁ, ଏଇନିକା ଯେତେବେଳେ ଭାତଟା ଟିକେ ଫିଟି ଆସିବ ସେଇ ଟାଇପ୍ରେ ଆପଣ କ୍ଷୀର ପକାଇ ପାରିବେ। ମୋ ପାଖରେ କ୍ଷୀର ନଥିଲା ତ ମୁଁ ଅମୁଲ ପାଣି କରିକି ସେଥିରେ ଟିକେ ପକାଇ ଦେଇଥିଲି। ଏବେ ଆମେ ଚିନି ପକାଇବା। ଯେତିକି ଆପଣ ଚିନି ଖାଇବା ପସନ୍ଦ କରିବେ ସେତିକି ଆପଣ ଚିନି ନେବେ। ଏବେ ତାକୁ ପୁଣି ଟିକେ ଥରେ ଟିକେ ଚଲେଇଦେବା। ଚିନିଟା ଟିକେ ଫିଟି ଆସିଲା ପରେ ନଡ଼ିଆ ପୁର ଯଦି ଆପଣଙ୍କ ପାଖରେ ଥିବ ତାହେଲେ ତାହା ବି ଆମେ ପକାଇ ପାରିବା। ମୁଁ ଏଠି ନଡ଼ିଆ ପୁର ପକାଇ ଦେଇଛି, ତା'ର ଟେଷ୍ଟଟା ଟିକେ ଭଲ ଆସିବ। ତ ଏବେ ଆମେ ଆଉ ଟିକେ ତାକୁ ଚଲେଇଦେବା। ୟା ପରେ ଆମେ 5 ମିନିଟ୍ ପାଇଁ ଆଉ ଚଲେଇବା, ବେଶୀ ଚଲେଇବାନି, 5 ମିନିଟ୍ ପାଇଁ ତାକୁ ଚଲେଇଦେବା। ଦେଖନ୍ତୁ, ଏମିତି ଆମର ପୁରା କେତେ ଭଲସେ ହେଇଯାଇଛି। ମୁଁ ପୁଣି ଥରେ ଦେଖାଉଛି, ଦେଖନ୍ତୁ କେତେ ଭଲସେ ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଟିକେ ଭଲ ଦେଖିଯିବା ପାଇଁ ମୁଁ ସେଥିରେ କାଜୁ ଆଉ ଟିକେ କିସମିସ୍ ଉପରେ ପକାଇ ଦେଇଛି। ଏବେ ଦେଖନ୍ତୁ।